ନମସ୍କାର, ମୁଁ ନରୋତ୍ତମ ବିଭାର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି କୌଣସି ମଣିଷକୁ ପଚରାଯାଏ ଯେ ତୁମକୁ କିଏ ବେଶୀ ଦୁଃଖ ଦେଉଛି, ସେ ହଜାର ଲୋକଙ୍କ ନାମ କହିବ। ମୁଁ ଯେଉଁଠି କାମ କରୁଛି ସେ ମାଲିକ ମୋତେ ବେଶୀ ଦୁଃଖ ଦେଉଛି, ମୋ ସ୍ତ୍ରୀ ମୋତେ ବେଶୀ ଦୁଃଖ ଦେଉଛି, ମୋ ପରିବାର ଲୋକ ମୋତେ ବେଶୀ ଦୁଃଖ ଦେଉଛନ୍ତି, ମୋର ପଡ଼ୋଶୀମାନେ ମୋତେ ବେଶୀ ଦୁଃଖ ଦେଉଛନ୍ତି। କିନ୍ତୁ ଜଣଙ୍କ ନାମ ସେ କେବେ ବି କହିବ ନାହିଁ ଯିଏ ତାକୁ 100% ଦୁଃଖ ଦେଉଛି। ସେହି ମଣିଷ କିଏ? ଆସନ୍ତୁ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ସେହି ଶିକ୍ଷାଟିକୁ ଜାଣିବା। ମୁଁ ବାରମ୍ବାର କହୁଛି, କାହାଣୀ ଶୁଣାଇବାର ଅର୍ଥ ଏହା ନୁହେଁ ଆପଣ ଶୁଣିବେ ମନୋରଞ୍ଜନ ପାଇଁ। ମୁଁ କାହାଣୀ ଶୁଣେ ଏଇଥିପାଇଁ ଶୁଣାଏ, କାହାଣୀରେ ଯେଉଁ ଲୁଚି ରହିଥିବା ଶିକ୍ଷାକୁ ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରି ଆପଣ ସଫଳ ଜୀବନ କାଟି ଖୁସିରେ ରହିପାରିବେ। ତ ଆସନ୍ତୁ କାହାଣୀଟି ଶୁଣିବା। ଦୁଇ ଜଣ ସାଙ୍ଗ ଥିଲେ। ଦିନେ ଗୋଟିଏ ସାଙ୍ଗ ଆର ଜଣ ସାଙ୍ଗକୁ ଫୋନ୍ କରି କହିଲା, ମୁଁ ବହୁତ ଅସୁବିଧାରେ ପଡ଼ିଛି, ତୁମେ ଟିକେ ଆସ। ଆର ସାଙ୍ଗଟି ତା କଥା ଶୁଣି ତୁରନ୍ତ ପହଞ୍ଚିଲା ଆଉ ଦେଖିଲା ତା ସାଙ୍ଗ ବହୁତ ଦୁଃଖୀ ଅବସ୍ଥାରେ ବସିଛି ଆଉ ତା ସାମ୍ନାରେ ଗୋଟିଏ କୋଲ୍ଡ ଡ୍ରିଙ୍କସ୍ ବୋତଲ ଥୁଆ ହୋଇଛି। ସେ ଦେଖିଲା ସେ କୋଲ୍ଡ ଡ୍ରିଙ୍କସ୍କୁ ଧୀରେ ଧୀରେ ପିଇଦେଲା ଆଉ ପଚାରିଲା, ହଁ କୁହ ସାଙ୍ଗ, ତୁମର କ'ଣ ପ୍ରୋବ୍ଲେମ୍ ହୋଇଛି? ଆର ସାଙ୍ଗଟି କହିଲା, ସାଙ୍ଗ, ସକାଳେ ମୋ ସ୍ତ୍ରୀ ଆଉ ମୋର ଝଗଡ଼ା ହୋଇଗଲା। ସେ ରାଗିକି ତା ମା ଘରକୁ ଚାଲିଗଲା। ସୁନ୍ଦର ଖାଦ୍ୟ ମଧ୍ୟ ରୋଷେଇ ହୋଇଥିଲା, ତାହା ବି ଭାଗ୍ୟରେ ନଥିଲା। ଟିକେ ଟେନସନରେ ଥିଲି। କାମ କରିବା ଜାଗାରେ ମାଲିକ ସହିତ ବି ଝଗଡ଼ା ହୋଇଗଲା। ସେ ମୋତେ କାମରୁ ବାହାର କରିଦେଲେ ବା ତଡ଼ିଦେଲେ। ଏବେ ଆଉ କିଛି ବାକି ନାହିଁ, ମୁଁ ଭାବିଥିଲି ମୃତ୍ୟୁବରଣ କରିବି। ଆର ସାଙ୍ଗଟି କହିଲା, ଆରେ ଏଇ ଟିକେ ସମସ୍ୟା ପାଇଁ ତୁ କ'ଣ ମୃତ୍ୟୁବରଣ କରିବୁ? ଆର ସାଙ୍ଗଟି କହିଲା, ଆରେ ମୁଁ ସୁସାଇଡ଼ କରିବି ବୋଲି ସେ କୋଲ୍ଡ ଡ୍ରିଙ୍କସରେ ଜହର ମିଶାଇ ରଖିଥିଲି, କିନ୍ତୁ ସୁସାଇଡ଼ ବି କରିପାରିଲି ନାହିଁ। ସେ କୋଲ୍ଡ ଡ୍ରିଙ୍କସ ତ ତୁମେ ଆସି ପିଇଦେଲ। ଏଇଠି ବୁଝନ୍ତୁ, ଏଇଠି ଆମେ ବୁଝିବାର ଶିକ୍ଷା, ଏଇଠି ଆମେ ଭାବିବାର ଅଛି। ସମସ୍ୟା ପ୍ରଥମ ସାଙ୍ଗର ଥିଲା, ଝଗଡ଼ା ତା ସହିତ ହୋଇଥିଲା, ତାକୁ ମରିବାର ଥିଲା, କିନ୍ତୁ ଆଉ ଜଣେ ସେ ବିଷ ମିଶା ହୋଇଥିବା କୋଲ୍ଡ ଡ୍ରିଙ୍କସକୁ ପିଇଦେଲା। ଏମିତି ଠିକ୍ ପ୍ରତ୍ୟେକ ମଣିଷ ଏମିତି ହିଁ ହୋଇଥାଏ ଯେ 10 ବର୍ଷ ତଳେ ଯାହା ସହିତ ଝଗଡ଼ା ହୋଇଥିଲା, କିଏ ଆମକୁ ଗାଳି ଗୁଲଜ କରିଥିଲେ, 10 ବର୍ଷ ଯାଏ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ଭାବି ଭାବି ଆମେ ଆମକୁ ଆମେ ନିଜକୁ ହଜାର ଥର କଷ୍ଟ ଦେଇ ସାରିଲେଣି। ଘଟଣା ଗୋଟିଏ ଥର ଘଟିଥିଲା, କିନ୍ତୁ ମଣିଷ ତ ଆମକୁ ଗୋଟିଏ ଥର କଷ୍ଟ ଦେଇଥିଲା। ଯେଉଁ ମଣିଷ ବି ଦେଇଥିଲା, ଗୋଟିଏ ଥର ସେ କହିଥିଲା ବା ଗାଳିଗୁଲଜ କରିଥିଲା, ଯାହା ବି କରିଥିଲା ସେ ଗୋଟିଏ ଥର କହିଥିଲା, କିନ୍ତୁ ଆମେ କ'ଣ କଲେ ନା ସେହି ଘଟଣାକୁ ଭାବି ଭାବି ହଜାର ଥର ମନେ ପକାଇ ନିଜକୁ ଆମେ ହଜାର ଥର କଷ୍ଟ ଦେଉଛନ୍ତି। ତେବେ ଆପଣମାନେ ଭାବନ୍ତୁ, ସେ ମଣିଷ ବେଶୀ ଦୁଃଖ କଷ୍ଟ ଦେଉଛି ନା ଆମେ ନିଜେ? କିଛି ଦିନ ପୂର୍ବରୁ କିଛି ଛୋଟ ମୋଟ ଘଟଣା ଘଟି ଯାଇଥିଲା, କିଏ କିଛି ଭୁଲ ଭଟକା ହୋଇଯାଇଛି, କିଏ କିଏ କିଛି କହିଦେଇଛି, ତାକୁ ଆମେ 10 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମନେ ପକାଇକି ନିଜକୁ ହଜାର ଥର କଷ୍ଟ ଦେଇ ସାରିଲେଣି। ଯେବେ ବି ସେ ମଣିଷ ଆମ ସାମ୍ନାକୁ ଆସୁଛି ଆମକୁ ଲଜ୍ଜା ଲାଗୁଛି। ଆମେ ତ କୌଣସି ମଣିଷକୁ ଥରେ ଦୁଃଖ ଦେଇଥିଲେ, କିନ୍ତୁ ଆମେ ପ୍ରତ୍ୟେକ ଦିନ ତାକୁ ମନେ ପକାଇ ପକାଇ ନିଜକୁ ହଜାର ଥର କଷ୍ଟ ଦେଉଛନ୍ତି। ତ ବାହାର ଲୋକ କେମିତି ଆମକୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି? ଘଟଣା ତ ଥରେ ଘଟିଥିଲା କି ଦୁଇଥର ଘଟିଥିଲା, କିନ୍ତୁ ଆମେ ତ ହଜାର ଥର ସେହି କଷ୍ଟକୁ ଅନୁଭବ କରିସାରିଲେଣି। ତ ଏବେ ଚିନ୍ତା କରନ୍ତୁ, ସବୁଠାରୁ ଅଧିକ ଦୁଃଖ କଷ୍ଟ ଦେବା ଲୋକ ସେ ନା ଆମେ? ଆମେ ନିଜେ। ଆମେ ନିଜକୁ ବହୁତ କଷ୍ଟ ଦୁଃଖ ଦେଉଛନ୍ତି। ଭାବି ଭାବି ନକାରାତ୍ମକ ଜିନିଷକୁ ଆମେ ଭାବି ଭାବି ନିଜକୁ ହଜାର ବାର କଷ୍ଟ ଦେଇ ସାରିଲେଣି। ଆମେ ଯେଉଁ ଯେଉଁ ଘରକୁ ଯାଉଛନ୍ତି, ଯେଉଁ ପଡ଼ୋଶୀ ଘରକୁ ଯାଉଛୁ କିମ୍ବା କୌଣସି ରିଲେଟିଭ୍ ଘରକୁ ଯାଉଛୁ, ଦେଖୁଛୁ ତାଙ୍କ ପରିବାରରେ କେତେ କ'ଣ ସମସ୍ୟା ଅଛି। ସେ ସମସ୍ୟା ହୁଏତ ତାଙ୍କର କର୍ମ ଯୋଗୁଁ ହୋଇଥାଇପାରେ, ତାଙ୍କ କର୍ମଫଳ ହୋଇଥାଇପାରେ। ଆଉ ଆମେ କ'ଣ ଭାବୁଛୁ ନା ମନେ ପକାଉଛୁ କି ମୋ ସହିତ ଏମିତି ହେବ କି, ମୋର ପିଲାମାନେ ଏମିତି ହୋଇଯିବେ ନାହିଁ ତ, ମୋ ଘରେ ତ ଏମିତି ସମସ୍ୟା ପରିସ୍ଥିତି ହେବ ନାହିଁ ତ। ଏସବୁ ନେଗେଟିଭ୍ ଜିନିଷକୁ ଭାବି ଭାବି ଆଉ ଥରେ ତାକୁ ଆମ ଆଡ଼କୁ ଆକର୍ଷିତ କରୁଛୁ। ସମସ୍ୟା ତାର ଥିଲା, ଝଗଡ଼ା ତା ସହିତ ହୋଇଥିଲା, ବିଷ ତାର କୋଲ୍ଡ ଡ୍ରିଙ୍କସରେ ମିଶିଥିଲା, କିନ୍ତୁ ଆମେ ତାକୁ ପିଇଲେ। ଠିକ୍ ଏହିପରି ଅନ୍ୟ ଲୋକର ଦୁଃଖକୁ ଆମେ ନିଜ ଆଡ଼କୁ ଟାଣି ନେଉଛୁ। ଏ କଥା ଆମେ ଜାଣିପାରିଲେ ନାହିଁ ଯେ ଏସବୁ ଜିନିଷ ଆମକୁ ବନ୍ଦ କରିବାକୁ ପଡ଼ିବ। ଯଦି ଆପଣ ନିଜକୁ ଭଲ ପାଇବାର ଅଛି ତ ଏସବୁକୁ ଆମକୁ ବନ୍ଦ କରିବାର ପଡ଼ିବ। ସମସ୍ତଙ୍କୁ କ୍ଷମା କରିବାକୁ ପଡ଼ିବ ଆଉ ସମସ୍ତଙ୍କଠୁ କ୍ଷମା ମାଗିବାକୁ ପଡ଼ିବ। ତେବେ ଯାଇ ଆମେ ଶାନ୍ତିରେ ବଞ୍ଚିପାରିବା। ନିଜକୁ ତ ଭଲ ପାଆନ୍ତୁ ଆଉ ସମସ୍ତଙ୍କୁ କ୍ଷମା କରନ୍ତୁ ଆଉ ସମସ୍ତଙ୍କଠୁ କ୍ଷମା ମାଗନ୍ତୁ। କାରଣ ମଣିଷ ଜୀବନର ଲକ୍ଷ୍ୟ ପ୍ରେମ ଆନନ୍ଦ ସହିତ ବଞ୍ଚିବା। ଅନ୍ୟଠାରୁ ଆମେ ନିଜକୁ ଏତେ ଦୁଃଖ ଦେଇ ଦୁଃଖ କଷ୍ଟ କାହିଁକି ଦେଉଛୁ? ଏସବୁ ଜିନିଷକୁ ବୁଝିବା ନିତାନ୍ତ ଜରୁରୀ। ଖୁସିରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ, ଜୀବନକୁ ସୁନ୍ଦରତାର ସହିତ ବଞ୍ଚିବା ପାଇଁ ଏସବୁ ଜିନିଷକୁ ବୁଝନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ ଆପଣଙ୍କ ଜୀବନ ପରିବର୍ତ୍ତନ କଲା ଭଳି ଭିଡ଼ିଓ ଆପଣଙ୍କୁ କାହାଣୀ ମାଧ୍ୟମରେ ହେଉ, ବାର୍ତ୍ତା ମାଧ୍ୟମରେ ହେଉ ପ୍ରଦାନ କରିବି, ଯାହାଦ୍ୱାରା ଆପଣଙ୍କୁ ସୁନ୍ଦର ଓ ଶାନ୍ତିର ସହିତ କାଟିବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ କୌଣସି ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ। God bless you.